ଶ୍ରୀକୃଷ୍ଣଙ୍କୁ ଚାହିଁ ବଳଦେବ କହି ସରିଲା ତ ସ୍ୱୟଂବର କର୍ଣ୍ଣ ଆଉ ଲକ୍ଷେ କହ ନୃପତି କର୍ଣ୍ଣ ଆଦି ରଥି ଲାଖ ବିନ୍ଦି ହେଲେ ଦୂର ହେ ଚାଲ ଦ୍ୱାରିକା ଯିବା ଶୀତ କାଳେ ଏତେ କୃପା ଥିବା ହେ ଚାଲ ଦ୍ୱାରିକା ଯିବା କହନ୍ତି ମାଧବ ଆଗ ଥିବା ଦେବ କେହି ତ ଲାଖ ବିନ୍ଧିବ ସୁରପତି ପାତାଳେ ତାଳେ ବାସୁକି ମଞ୍ଜେ ପାଣ୍ଡବ ଅର୍ଜୁନ ଶୁଣି କହନ୍ତି ହୋଳି କିସ କହୁଛୁ ତୁରେ ବନମାଳି ତୁ ଶୁଣି କହନ୍ତି ହୋଳି ଭାଗୀରଥୀ ବାବୁ ଆଜ୍ଞା ଆଜି ବଳଦେବ ଠାକୁର କହୁଛନ୍ତି ହଁ ସିଏ କାଇଁଚ ମାଳିଆ କହ୍ନେଇ ହଁ ଆଉ ସ୍ୱୟଂବର ତ ସରିଲା ହଁ ଲକ୍ଷେ ରାଜା ଲାଖ ବିନ୍ଧି ପାରିଲେ ନାହିଁ ନା ଇଏ ଚାଲ ଦ୍ୱାରିକାପୁରକୁ ପଳେଇବା ହଁ ଇଏ ଶୀତ କାଳରେ ଏଠି କାହିଁକି ରହିବା ହଁ କହନ୍ତି ମାଧବ ହଁ ଆଜ ଥିବା ଦେବ ହଁ କେହି ତ ଲାଖ ବିନ୍ଧିବେ ଯିଏ ନେବେ ନିବେ ନା ବଳରାମ କହିଲେ ଏ କହ୍ନେଇ ହଁ କିଏ ଲାଖ ବିନ୍ଧିବ ମତେ କହ ହଁ କହନ୍ତି ମାଧବ ଆଜ ଥିବା ଦେବ କେହି ତ ଲାଖ ବିନ୍ଧିବ ହଁ ସ୍ୱର୍ଗେ ସୁରପତି ପାତାଳେ ବାସୁକି ମଞ୍ଚେ ପାଣ୍ଡବ ଅର୍ଜୁନ ହଁ ଭାଗୀରଥୀ ଆଜ୍ଞା ଆଜି ଯେତେବେଳେ କହିଲେ ସ୍ୱର୍ଗେ ସୁରପତି ହେଲେ ଇନ୍ଦ୍ର ଇନ୍ଦ୍ର ବଳଦେବ ଠାକୁର କହିଲେ ହଁ ଯାହା ପାଖରେ ସଚୀ ଦେବୀ ଅଛନ୍ତି ହଁ ବାରଙ୍ଗନା ମାନେ ଅଛନ୍ତି ଅଛନ୍ତି ସିଏ କାହିଁ ଏ ମାନବୀ କନ୍ୟା ପାଇଁ ସ୍ୱୟଂବରକୁ ଆସିବ ହଁ ସ୍ୱର୍ଗେ ସୁରପତି ହଁ ପାତାଳେ ବାସୁକି ଆଚ୍ଛା ବାସୁକି ପାତାଳରୁ ଏଇ ମାନବୀ କନ୍ୟା କାହିଁକି ବିବାହ ହବ ନା ମଞ୍ଚେ ପାଣ୍ଡବ ଅର୍ଜୁନ ହଁ ସିଏ କହୁଛନ୍ତି ପାଣ୍ଡବ ଅର୍ଜୁନ ପୂର୍ବେ ଯତୁ ଗୃହରେ ଦହନ ହେଇଛନ୍ତି ମୋତେ କରିକି ଛନ୍ଦ ହଁ ତୁ କି ଲାଖ ବିନ୍ଧିବୁ ବିନ୍ଧିବୁ। ଗୋବିନ୍ଦ ଭାଗୀରଥୀ ବାବୁ ଆଜ୍ଞା ଆଜି ବଳଦେବ ଠାକୁରଙ୍କୁ କହୁଛନ୍ତି ହଁ କହନ୍ତି ଶ୍ରୀ ହରି ସେ ପାଣ୍ଡବେ ମରି ଥିଲେ କି ମୋତେ ଦେଖନ୍ତ ବ୍ୟାସ ମହାଦେବ ବିଦୁର ବାସବ ଉଠାନ୍ତେ ସେ ହତ ହେ ମୋର ପାଣ୍ଡବେ ପ୍ରାଣ ପିଣ୍ଡରେ ଯେ ଅକାରଣ ହେ ମୋର ପାଣ୍ଡବେ ପ୍ରାଣ କହନ୍ତି ଶ୍ରୀ ହରି ସେ ପାଣ୍ଡବେ ଅଛି ବ୍ରହ୍ମାଣ ସଭାରେ ପୁଣ କହନ୍ତି ଶ୍ରୀ ହରି ସେ ପାଣ୍ଡବେ ଛନ୍ତି ବ୍ରାହ୍ମଣ ସଭାରେ ଜାଣ ଏହି ପାଞ୍ଚ ବୀର ଦେଖାଇ